ଆଚ୍ଛା ପିଲାମାନେ, ଆମ ଜଙ୍ଗଲରେ ପ୍ରବଳ ମାତ୍ରାରେ ଖରା ହଉଛି। ସେଥିଲାଗି ତମ ମାନଙ୍କ ସ୍କୁଲ ଆଜିଠାରୁ ଛୁଟି ହେଇଗଲା। ଆଉ ଗୋଟିଏ ମାସ ପରେ ଯାଇ ସ୍କୁଲ ଖୋଲିବ। ହେଲେ ପିଲାମାନେ, ଗୋଟିଏ କଥା ମନେ ରଖ, ଘରେ ମନ ଦେଇକି ପାଠ ସାଠ ପଢୁଥିବ। ସ୍କୁଲ ଖୋଲିଲେ ମୁଁ ତମମାନଙ୍କ ଖାତା ଚେକ୍ କରିବି। ଯିଏ ପାଠ ନ କରିଥିବ ତା ଗାଣ୍ଡିରେ ମୁଁ ବାଡେଇ ବାଡେଇ ତା ଗାଣ୍ଡି ନାଲା କରିଦେବି, ବୁଝିଲ? ଖରା ଦିନ ସ୍କୁଲ ଛୁଟି କଥା ଶୁଣି ପିଲାମାନଙ୍କ ମନରେ ଖୁସିର ଲହରୀ ଖେଳିଗଲା। ଆରେ ଜଗୁ, ଖରା ଦିନ ଛୁଟି ହେଇଗଲା, ଏବେ ତ ଖାଲି ମଜାମସ୍ତି କରିବା। ପର ବାରିକୁ ଯାଇ ଆମ୍ବ ଚୋରି କରିବା ଆଉ ଚଟଣି ଲଗେଇ ଖାଇବା, କେତେ ମଜା ହବ କହ ତ। ମୁଁ ତ ଖରା ବେଳରେ ଜମା ଶୋଇବିନି, ଲୁଚିକି ଆମ୍ବ ଚୋରି କରିବି। ବୁଝିଲ ସାଙ୍ଗ, ମୁଁ ଭାବୁଛି ମୋ ମାମୁଁ ଘରକୁ ପଳେଇବି। ମାମୁଁ ଘରେ ମୋର ଭାରି ଖଚଡା ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ମୁଁ ଭାରି ମଜାମସ୍ତି କରିବି। ଟିକି ଚଢ଼େଇ, ଟିକି ଚଢ଼େଇ, ଏଇ ଖରା ଦିନ ଛୁଟିରେ ତୁ ଘରେ କଣ କରିବୁ? ମୁଁ ତ ଭାବୁଛି ମୋ ମାମୁଁ ଘରକୁ ବୁଲିବାକୁ ଯିବି। ବହୁତ ଦିନ ହବ ମୁଁ ମାମୁଁ ଘରକୁ ବୁଲିବାକୁ ଯାଇନାହିଁ। ନୀଳ, ନୀଳ, ମୁଁ କଣ ଭାବୁଥିଲି କି ମୁଁ ପ୍ରଥମେ ସାର୍ ଯୋଉ ପାଠ ଦେଇଛନ୍ତି ମୁଁ ସେ ପାଠ ସବୁ ସରେଇବି, ତାପରେ ମୋ ମା ସହିତ ମୋ ମାମୁଁ ଘର ବୁଲିବାକୁ ଯିବି। ଏମିତି କଥାବାର୍ତ୍ତା ହୋଇ ସ୍କୁଲ ଛୁଟି ହବା ପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଫେରିଯାଆନ୍ତି। ମା, ମା, ଆମ ସ୍କୁଲ ଖରାଦିନ ଲାଗି ଛୁଟି ହେଇଗଲା। ମୁଁ କଣ କହୁଥିଲି କି ଚାଲୁ ନା ଏଇ ଛୁଟି ଭିତରେ ଆମେ ମାମୁଁ ଘରୁ ବୁଲି ଆସିବା। ହଁ ରେ ଝିଅ, ମୁଁ ତ ବହୁତ ଦିନ ହବ ମୋ ବାପାକୁ ଦେଖି ନାହିଁ। ମୋ ବାପା କଥା, ମୋ ଭାଇ କଥା ମୋର ଭାରି ମନ ପଡୁଛି ରେ ଝିଅ। ହଉ, ଆମେ ଦୁଇ ଜଣ ମିଶି ତୋ ମାମୁଁ ଘରୁ ବୁଲି ଆସିବା। ଇଏ, ମୁଁ ମାମୁଁ ଘରକୁ ଯିବି। ଯାଉଛି, ସାର୍ ଦେଇଥିବା ସବୁ ପାଠକୁ ମୁଁ ସଙ୍ଗେ ସଙ୍ଗେ ସାରିଦେବି ଆଉ କାଲି ମୋ ମା ସହିତ ମାମୁଁ ଘର ବୁଲି ଯିବି। ସବୁ ଚଢ଼େଇମାନେ ନିଜ ନିଜ ମାମୁଁ ଘରକୁ ବୁଲିବାକୁ ଯାଆନ୍ତି। ହେଲେ ଏ ଦୁଷ୍ଟ କାଳୁ କାଉ ଆଉ ଜଗୁ ତାଙ୍କ ବଦମାସି ଗୁଣ ବାହାର କରନ୍ତି। ଆରେ ଜଗୁ, ଚାଲୁନୁ ବଇଁଶୀ ବଡାପା ବାରିରୁ ଆମ୍ବ ଚୋରି କରିବା। ତାଙ୍କର ବା ପାଚିଲା ପାଚିଲା ଆମ୍ବ ହେଇଛି, ଏବେ ବୁଢା ଶୋଇଥିବ। ଚାଲେ, ସେଇ ସମୟରେ ଆମେ ଟେକା ପକେଇ ସବୁ ଆମ୍ବ ଝଡେଇ ନେଇ ଆସିବା। ଜଗୁ ଆଉ କାଳୁ କାଉ ବଇଁଶୀ ବଡାପାର ବାରିକୁ ଆମ୍ବ ଚୋରି କରିବାକୁ ଯାଆନ୍ତି। ଆରେ କିଏ ମୋ ବାରିରେ ବସିଛ? ମୋ ସବୁ ଆମ୍ବ ଝଡେଇବାକୁ ଲାଗିଲାଣି। ଆରେ ଏ ଖରାବେଳିଆ ଛୁଆ ମାନେ, ତମର କଣ କିଛି କାମ ଧନ୍ଦା ନାହିଁ? ଖରାବେଳେ ତମକୁ ନିଦ ହଉନି, ମୋ ଆମ୍ବ ଝଡେଇବାକୁ ଲାଗିଲାଣି। ଜଲ୍ଦି ମୋ ବାରିକୁ ଯାଅ, ନହେଲେ ଗୋଟେ ଭୁଷା ଫୋପାଡ଼ି, ବୁଝିଲ? ଆରେ ଜଗୁ, ବଇଁଶୀ ବୁଢା ଉଠିଗଲାଣି, ଜଲ୍ଦି ପଳେଇ ଚାଲେ, ନହେଲେ ବୁଢା ରାଗିକି ତା ବିଙ୍କୁଲି ବାଡିରେ ଆମକୁ ସେଖି ଦେଇଯିବ। ଆରେ ପିଙ୍କି, ତୁ ଏତେ ବଡ ହେଇଗଲୁଣୁ। ଛୋଟ ବେଳେ ତତେ ମୁଁ ଦେଖିଥିଲି, ତୁ ଆଣ୍ଠେଇ ଆଣ୍ଠେଇ ଚାଲୁଥିଲୁ। ହେଲେ ଆଜି ଦେଖିନି କେତେ ବଡ ତୁ ହେଇଗଲୁଣୁ, ବହୁତ ସୁନ୍ଦର ଦେଖା ଯାଉଛୁ। ଟିକି ଦିଦି, ଟିକି ଦିଦି, ତମେ ତ ବହୁତ ବର୍ଷ ହବ ଆମ ଘରକୁ ଜମା ଆସିନଥିଲ। ତମକୁ ମୁଁ ବହୁତ ବର୍ଷ ପୂର୍ବେ ଦେଖିଲି। ଚାଲ ଟିକି ଦିଦି, ମୁଁ ଗୋଟେ ଜାଗାରେ ବଡ ବଡ କୋଳି ଫଳିଥିବା ଦେଖିଛି। ଚାଲ ଆମେ ସେ ଗଛ ପାଖକୁ ଯାଇ କୋଳି ତୋଳି ଆଣିବା। ଏମିତି ଭାବରେ ଟିକି ଚଢ଼େଇ ତା ମାମୁଁ ଘରେ ମଜାମସ୍ତି କରୁଥାଏ। ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା। ମା, ମା, ଏବେ ଆମକୁ ଘରକୁ ଯିବାକୁ ପଡିବ। ମୋର ଆଉ କିଛି ପାଠ ବାକି ଅଛି। ସ୍କୁଲ ଖୋଲିବା ପୂର୍ବରୁ ମତେ ସେ ପାଠ ସାରିବାକୁ ପଡିବ, ନହେଲେ ସାରେ ଆମ ଉପରେ ବହୁତ ରାଗିବେ। ଏହାପରେ ଟିକି ଚଢ଼େଇ ତା ମା ଶାନ୍ତି ସହିତ ତାଙ୍କ ଘରକୁ ଫେରିଆସେ। ଆରେ ସାଙ୍ଗ, ଆମ ପେଟୁ ମାଷ୍ଟର ଆମକୁ ଆ ପାଠ ଦେଇଛି। କହିଥିଲା ଯିଏ ପାଠ ନ କରି ଆଣିବ ତାକୁ ବାଡେଇ ବାଡେଇ ତା ଗାଣ୍ଡି ନାଲା କରିଦବ। ଚାଲୁନୁ ଆମେ ପାଠ ସାରିଦବା। ମୋ ପାଖରେ ଗୋଟେ ଏମ୍ବିଡି ଅଛି, ଚାଲେ ସେ ଏମ୍ବିଡିରୁ ଆମେ ସବୁ ଟିପି ନବା। ଆରେ ଜଗୁ, ସେ ପେଟୁ ମାଷ୍ଟର ଆମକୁ ଡରିବା ପାଇଁ ଏମିତି କହୁଥିଲା, ନହେଲେ ସେ କିଛି କରିବନି, ବୁଝିଲୁ? ଜମା ତାକୁ ଡରନି। ଆଉ ଅଳ୍ପ ଦିନ ଛୁଟି ଅଛି, ସେତିକି ଦିନ ଆମେ ଟିକେ ଭଲସେ ମଜାମସ୍ତି କରିବା ନା ଆଉ, ନହେଲେ ସ୍କୁଲ ଖୋଲିବା ପରେ ଆମକୁ ତ ଟିକେ ସମୟ ମିଳିବନି। ବୁଝିଲୁ ସାଙ୍ଗ, ମୁଁ କଣ କହୁଥିଲି କି ଚାଲୁନୁ ଆମେ କାଗଜରେ ତୁଳସୀ ପତ୍ର ମୁଡ଼ିକି ବିଡ଼ି କରି ଟାଣିବା, ବହୁତ ବଢିଆ ଲାଗିବ ସାଙ୍ଗ। ଆରେ ହଁ ଜଗୁ, ତୁ ତ ଭଲ କଥାଟେ କହିଛୁ। ଚାଲେ ଆମେ ଗୋଟେ କାଗଜରେ ତୁଳସୀ ଫଳ ପୁରେଇ ବିଡ଼ି କରି ଟାଣିବା। ଏମିତି କଥାବାର୍ତ୍ତା ହୋଇ ସେ ଦୁଷ୍ଟ ଦୁଇ ଜଣ ତୁଳସୀ ଫଳ ତୋଳି ନେଇ ଜଣକ ଘର ପଛକୁ ଯାଆନ୍ତି ଆଉ ସେଇଠି ବିଡ଼ି କରି ଟାଣିବାକୁ ଲାଗନ୍ତି। ଆରେ ସାଙ୍ଗ, ବହୁତ ବଢିଆ ଲାଗୁଛି ବେ। ମତେ ତ ଟିକେ ନିଶା ନିଶା ରକମ ଲାଗିଲାଣି, ବହୁତ ବଢିଆ ଲାଗୁଛି। ଦେଖ ସାଙ୍ଗ, ମୁଁ କେମିତି ଏ ଘରେ ନିଆଁ ଲଗେଇକି ସାଙ୍ଗେ ସାଙ୍ଗେ ଲିଭେଇ ଦେବି। ଏମିତି କହି ଜଗୁ ସେ ଘରେ ନିଆଁ ଲଗେଇବାକୁ ଲାଗେ। ଯେମିତି ଜଗୁ ସେ ଘରେ ନିଆଁ ଲଗେଇଛି, ସେ ଘର ଜଳିବାକୁ ଲାଗେ। ଏହାପରେ ଜଗୁ ତା ପର ହଲେଇ ହଲେଇ ସେ ଘରୁ ନିଆଁ ଲିଭେଇ ଦିଏ। ଦେଖିଲ ସାଙ୍ଗ, କେମିତି ମୁଁ ନିଆଁ ଲିଭେଇ ଦେଲି। ଦେଖେ, ମୁଁ ପୁଣି ଥରେ ଲଗଉଛି, ଏଥର କିଛି ସମୟ ପରେ ଲିଭେଇବି। ଏମିତି କହି ଜଗୁ ପୁଣି ଥରେ ସେ ଘରେ ନିଆଁ ଲଗେଇବାକୁ ଲାଗେ। ହେଲେ ଏଥର ଜଗୁ ଯେତେ ଚେଷ୍ଟା କଲା ପରେ ମଧ୍ୟ ସେ ଘରୁ ନିଆଁ ଲିଭେ ନାହିଁ। ସେ ଘର ସାରା ନିଆଁ ଲାଗିଯାଏ। ସେ ଘରଟି ଗୋଟେ ଗରିବ ଚଢ଼େଇର ଥିଲା। ନିଆଁ ଲାଗିବା ପରେ ସେ ଚଢ଼େଇ ପାଖରେ ରହିବାକୁ ମଧ୍ୟ ଆଉ ଗୋଟେ ଘର ନଥିଲା। ଏପଟେ ଦୁଷ୍ଟ କାଳୁ କାଉ ଆଉ ଜଗୁ ଡରିକି ସେଠାରୁ ଚାଲିଯାଆନ୍ତି। ଆରେ ଜଗୁ, ତୁ ଏ କଣ କରିଦେଲୁ? ତା ଘରେ ତ ନିଆଁ ଲାଗିଗଲା। ଯଦି ଆମକୁ କେହି ଦେଖି ଦେଇଥିବେ, ତାହେଲେ ପୋଲିସ ତ ଆମକୁ ବାନ୍ଧି ନେଇଯିବ। ତୋ କଥାରେ ପଡି ଏମିତି ସବୁ ହେଲା। ମୁଁ ତତେ ମନା କରୁଥିଲି ଜମା ବିଡି କରି ଟାଣିବାନି, ହେଲେ ତୁ ମୋ ମୁଣ୍ଡରେ ସବୁ ପୁରେଇ ଏମିତି ସବୁ କଲୁ। ଏବେ ଆମେ କଣ କରିବା କହିଲୁ? ଆରେ ସାଙ୍ଗ, ତୁ କାହିଁକି ଡରୁଛୁ କହିଲୁ? ଆମକୁ କେହି ଦେଖିନଥିବେ, ତୁ ଜମା ବାଟି ଗନି। ଚାଲେ, ଆମେ ଜଙ୍ଗଲ ଶେଷ ମୁଣ୍ଡକୁ ପଳେଇବା ଆଉ ଗୋଟେ ଗଛ ପଛରେ ଲୁଚିକି ରହିବା। ଯେତେବେଳେ ସବୁ ଶାନ୍ତି ପଡିବ, ତାପରେ ଆମେ ଜଙ୍ଗଲକୁ ଫେରି ଆସିବା। ଏମିତି କହି ସେ ଦୁଇ ଜଣ ଜଙ୍ଗଲର ଶେଷ ମୁଣ୍ଡକୁ ଚାଲିଯାଆନ୍ତି। ଆରେ ଚଢ଼େଇ ଭଉଣୀ, ଏମିତି ସବୁ କିପରି ହେଲା? ତମ ଘରେ କିଏ ନିଆଁ ଲଗେଇଲା? କଣ କହିବି ଟିକି ଚଢ଼େଇ, ମୁଁ ଜାଣି ନାହିଁ। ଘରେ ଶୋଇଥିବା ସମୟରେ ମୋ ଘର ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା। ଘର ପଛକୁ ଯାଇ ଦେଖିଲି ତ କେହି ବି ନଥିଲେ, ଆଉ ମତେ ସାହାଯ୍ୟ କରିବାକୁ ମଧ୍ୟ କେହି ଆସିଲେ ନାହିଁ, ଯାହା ଫଳରେ ମୋ ଘରଟି ପୁରା ଜଳିଗଲା। ସଙ୍ଗେ ସଙ୍ଗେ ଟିକି ଚଢ଼େଇ ଦମକଳ ଗାଡ଼ିକୁ ଫୋନ କରି ଡାକିଲା। ଦମକଳ ଗାଡ଼ି ସହିତ ପୋଲିସ ମଧ୍ୟ ଆସିଥିଲେ। କେହି ଯଦି ଏ ଘରେ ନିଆଁ ଲଗେଇବାର କାହାକୁ ଦେଖିଛ, ତାହେଲେ ସତ ସତ କଥା କହିଦିଅ, ନହେଲେ ପଛରେ ଯଦି ଆମେ ଜାଣିବୁ ତାହେଲେ ସମସ୍ତଙ୍କୁ ବାନ୍ଧି ନେଇଯିବୁ। ତା ପୂର୍ବରୁ ନ ଡରିକି ସବୁ ସତ କଥା କୁହ, କିଏ ନିଆଁ ଲଗେଇଛି? ଜଗୁ ସେ ଘରେ ନିଆଁ ଲଗାଉଥିବା ସମୟରେ ଏଇ ସବୁ ଦୃଶ୍ୟ ମୁନା ଚଢ଼େଇ ଦେଖିଥିଲା। ହେଲେ ସାଙ୍ଗ ହୋଇଥିବା କାରଣରୁ ମୁନା କାହାକୁ ବି କିଛି କହୁନଥିଲା। ହେଲେ ପୋଲିସ ବାବୁଙ୍କ ପାଖରୁ ଏମିତି କଥା ଶୁଣି ମୁନା ବହୁତ ଡରିଗଲା, ଆଉ ଡରିକି ପୋଲିସ ବାବୁଙ୍କୁ ସବୁ ସତ କଥା କହିଦେଲା। ଆଚ୍ଛା, ସେ ଦୁଷ୍ଟ ଚଢ଼େଇ ଛୁଆଙ୍କର ଏତେ ସାହସ, ଗୋଟେ ଗରିବ ଚଢ଼େଇ ଘରେ କେମିତି ନିଆଁ ଲଗେଇ ପାଇଲେ? ଏ ମୁନା ଚଢ଼େଇ, ମତେ ନେଇକି ଚାଲେ ତାଙ୍କ ପାଖକୁ। ସେ ଦୁଇ ଜଣକୁ ବାନ୍ଧି ଥାନାରେ ପୁରିଲା ପରେ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିବ। ଏହାପରେ ମୁନା ଚଢ଼େଇ ପୋଲିସ ବାବୁଙ୍କୁ ଧରି ଜଙ୍ଗଲର ଶେଷ ମୁଣ୍ଡକୁ ଗଲା, ଆଉ ସେ ଦୁଇ ଜଣଙ୍କୁ ପୋଲିସ ବାବୁଙ୍କ ହାତରେ ଧରେଇ ଦେଲା। ତମେ ଦୁଇ ଜଣ ଏତେ ଛୋଟ ହେଲା ପରେ ମଧ୍ୟ ଏତେ ବଡ କାମ କେମିତି କରିପାରିଲ? ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ତମ ବାପା ମା ତମ ଭବିଷ୍ୟତ ଲାଗି କେତେ ଚିନ୍ତା କରୁଛନ୍ତି, ହେଲେ ତମେ ମାନେ କଣ କରୁଛ? ଏତେ ଖରାପ କାମ କରୁଛ। ଶେଷରେ ଗୋଟେ ଗରିବ ଚଢ଼େଇ ଘରେ ତମେ କେମିତି ନିଆଁ ଲଗେଇ ପାଇଲ? ଆଜ୍ଞା ପୋଲିସ ବାବୁ, ଆମକୁ କ୍ଷମା କରିଦିଅନ୍ତୁ। ମଜା କରୁ କରୁ ଆମକୁ ସଜା ମିଳିଗଲା, ହେଲେ ଏଥିରେ କାଳୁ କାଉର କିଛି ଦୋଷ ନାହିଁ। ମୁଁ କହିଥିବାରୁ କାଳୁ କାଉ ଏମିତି ସବୁ କାମ କଲା। ଆପଣ ଯଦି ବାନ୍ଧି ନବାର ଅଛି ତାହେଲେ ମତେ ବାନ୍ଧି ନିଅନ୍ତୁ, କାଳୁ କାଉକୁ ଛାଡ଼ି ଦିଅନ୍ତୁ। ନାଇଁ ପୋଲିସ ବାବୁ, ଭୁଲ ତ ଦୁଇ ଜଣ କରିଛୁ। ଯଦି ବାନ୍ଧି ନବାର ଅଛି ତାହେଲେ ଆମ ଦୁଇ ଜଣକୁ ନେଇଯାଆନ୍ତୁ। ଶୁଣ, ତମେ ଦୁଇ ଜଣ ବହୁତ ଛୋଟ ଅଛ, ଆଉ ପ୍ରଥମ ଥର ଭୁଲ କରିଥିବା କାରଣରୁ ମୁଁ ତମକୁ ଛାଡ଼ି ଦଉଛି। ହେଲେ ଗୋଟିଏ କଥା ମନେ ରଖ, ଆଉ ଏମିତି ଖରାପ କାମ କେବେ କରିବନି। ଏଥିରେ ତମ ଭବିଷ୍ୟତ ଖରାପ ହେଇଯିବ। ଆଜିଠାରୁ ତମେ ମନ ଦେଇକି ପାଠ ପଢିବ ଆଉ ଏସବୁ କାମ ବନ୍ଦ କରିବ। ଏମିତି ଭାବରେ ପୋଲିସ ବାବୁ ସେ ଦୁଇ ଜଣଙ୍କୁ ବୁଝେଇ ସେଠାରୁ ଚାଲିଯାଆନ୍ତି। ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, ତମେ ମନ ଦୁଃଖ କରନି। ଆମେ ସବୁ ଚଢ଼େଇ ଛୁଆ ମାନେ ମିଶି ତମ ପାଇଁ ଆଉ ଗୋଟେ ନୂଆ ଘର କରିଦବୁ। ତମେ ସେ ଘରେ ଆରାମସେ ରହିପାରିବ।